ଗଞ୍ଜାମର କାନନ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରେସ୍ ବିବୃତି ଜାରି କରି କହିଲେ ଏହାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପାଞ୍ଚ ଦଶନ୍ଧି ହେଲା ଖାଲି ପଡ଼ିଥିବା ଜମିକୁ ଦେଇଛି ଉଦ୍ୟାନ ବିଭାଗ। ପ୍ଲସ୍ ଟୁ ବଳକା ସିଟ୍ ପାଇଁ ଆସନ୍ତାକାଲିଠୁ ଆବେଦନ। 19 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 23ରେ ପ୍ରକାଶ ପାଇବ ମେଧା ତାଲିକା। 24ରୁ 27 ନାମ ଲେଖା। ରାଜ୍ୟରେ 80% କରୋନା ରୋଗୀ ଲକ୍ଷଣହୀନ। ଛାତି ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କୁ ସତର୍କ ଘଣ୍ଟି। ଧଇଁସେଇ ଲାଗିଲେ ପୁଷ୍ଟିକର ଖାଦ୍ୟ ଖାଇବାକୁ ପରାମର୍ଶ। ପ୍ରେସ୍ ମାଧ୍ୟମରେ ସୂଚନା ଦେଲେ ରାଜ୍ୟ ସରକାର। ସାରା ରାଜ୍ୟରେ ବାଣ ଫୁଟାଇବା ଉପରେ ଲାଗିଲା କଟକଣା। 10 ନଭେମ୍ବର 2030 ଯାଏଁ କେଉଁଠି ବି ଫୁଟିବନି ବାଣ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସମୟରେ ବାୟୁ ପ୍ରଦୂଷଣ ହେଲେ ଶ୍ୱାସଜନିତ ସମସ୍ୟା ହେବ। ଗଞ୍ଜାମର ପ୍ରମୋଦିନୀ ହତ୍ୟାର 6 ମାସ ପରେ ବି କାର୍ଯ୍ୟାନୁଷ୍ଠାନ। ଶୁଣ ସିବିଆଇ ତଦନ୍ତ ଦାବିରେ ଆର୍ଡିସି କାର୍ଯ୍ୟାଳୟ ଆଗରେ ପରିବାର ଲୋକଙ୍କ ଧାରଣା। ସନ୍ଦେହଜନକ ଭାବେ ନଦୀ ପଠାରୁ ଉଦ୍ଧାର ହୋଇଥିଲା ମୃତଦେହ। ନୟାଗଡ଼ ପରୀ ହତ୍ୟା ଘଟଣା ବିବାଦରେ ମନ୍ତ୍ରୀ ଅରୁଣ ସାହୁ ବାପା ମାଙ୍କ ଅଭିଯୋଗ। ମନ୍ତ୍ରୀଙ୍କ ଚାପରେ ଅଭିଯୁକ୍ତଙ୍କୁ ବାନ୍ଧୁନି ପୋଲିସ। ପରୀ ପରିବାରକୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ। ବାବୁଲି ନାୟକକୁ ସୁରକ୍ଷା ଦେଉଛି ପୋଲିସ। ଭିଜିଲାନ୍ସ ଜାଲରେ ସମ୍ବଲପୁର ସଦର ରେଞ୍ଜ ଫରେଷ୍ଟ ଗାର୍ଡ ବୃକ୍ଷରୋପଣ ପାଇଁ ବିଲରାଇ ଦେବା ନାଁରେ 36,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ବରଗଡ଼ର ବାସଭବନ ସମ୍ବଲପୁର ଭଡ଼ା ଘରେ ଚଢ଼ାଉ ଜାରି। ଏବଂ କାର୍ତ୍ତିକ ମାସରେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁବିଧା ଦର୍ଶନ ଲାଗି ବ୍ୟାରିକେଡ୍ରୁ ଘୁଞ୍ଚିଆ ଗଲା 20 ଫୁଟ ସିଂହଦ୍ୱାର। ଅତି ପାଖରୁ ପତିତ ପାବନଙ୍କୁ କରିହେବ ଦର୍ଶନ।